हाय फ्रेंड्स, नमस्कार। जय जगन्नाथ। सत श्रीकाल चैनल को स्वागत करती फ्रेंड्स। मो चैनल जो मैंने अच्छा सब्सक्राइब कर दिखाँ और लाइक करूँ, शेयर करूँ, सब्सक्राइब कर दिखाँ फ्रेंड्स। मो वीडियो को सब फुल वॉच करने चेष्टा करूँ। स्किप कर स्किप कले वीडियो कौन कौन पकाऊँ फुल वॉच करने चेष्टा करूँ। सकाल तो सब कम सरीगला दवा ब्रेकफास्ट करवा खुआई सतुआ बसई देती आज ब्रेकफास्ट रोटी सतुआ हम रोटी सतुआ करदे आज तो बुधवार देखा लंच कौन कौन करवा कथा एबार तो रोटी सरीगला सतुआ रेडी होगला ब्रेकफास्ट ए रेडी फ्रेंड्स। मोर तो ब्रेकफास्ट खिया सरला रोटी सतुआ समस्त खाई सारू आज तो बुधवार अच्छी आज आईष पाड़ी जमी आईष आसो आज आईष कौन आसी देखी दूसरी आए तो भात बसीगला टे डाली हम माछ आसी गोटे माछ मसला देगी भात डाली माछ आईष आसले तो किसी दरकार नहीं। आज भात डाली गरम गरम माछ मसला आ माछ मसला के कौन कर सब सेयार करी आज देखा के कौन माछ आवे तो भात फुटुची माछ तो आसिक थुआ सरला माछ हम मसला देगी माछ करवा मसला सब प्याज अदा रसुण सब कटा हम एबे तो माछ आसी जाइतिला माछ सब धुआ धुई करदे पूरा परिष्कार करदे खाली लुण हलदी टिके पकईदबा भलक गोलैक रखीदबा तापर तो मोर एपटे डाली होगला भात भी होगला आठी माछ मसला टिके करवा लुण हलदी गोलैक थोईदेकी मसलाटा कषा माछ भजा हम एबे तो कड़ई बसीगला तेल पकई देती तातिला आठी माछ तक लुण हलदी गोलई दे थोईदेची एबे माछटा पकेदबा टिके भलक ताती गले माछटा पकेबा ना सब भांगिक गुंड हो फ्रेंड्स। देखी नियंतु आज केते खरा होची खाली गुड़गुड़ी होची ओहो केते जोरे खरा लोक कई नाहांती दांडे उपरबेला हेले सब दांड गहली हम प्रबल खरा एते जोरे दांड खरा जे बड़दांड माने एते लोक किंतु केही नाहांती दांडे कहीं एते खरा गरम लोक कई आसुना सकर बेला मार्केटिंग करिया एबे तो सावित्री चली कहीं काली हूँ सावित्री आज बेस लोक ना खरा को सब 4टा-5टा बाजीगले समस्ते पलि आसवे लोग सपिंग जार जहाँ सावित्री पैंट सपिंग करना सब आसवे एत जोर खरा जे बालकोनी टोटाली ठिया मोर माछटा कौन हम देखी तेल तो तातीगला जा माछटा पकईदबा माछटा भल कि रखीदबा एबे देखा मो माछटा कौन है
ଏବେ ତ ମସଲା କଷା ହେଲାଣି, ମାଛ ତ ଭଜା ହେଇଗଲା। ଆଉ ଏବେ ମସଲା କଷା ହେଇଗଲାଣି। ଲୁଣ, ହଳଦୀ, ଚିକେନ୍ ମସଲା, ଲଙ୍କା ଗୁଣ୍ଡ ସବୁ ପକାଇକି ଗୋଟେ ବଢ଼ିଆ କରି ମସଲାଟେ କଷିବା। ମାଛ ମସଲା କରିବା। ମାଛ ମସଲା ଗୁଡ଼ାକ ଛିଟକା ମାରୁଛି, ଘୋଡ଼େଇ ଦେବା। ଆଉ ଏତକ ତ ମାଛ ସବୁ ଭଜା ହେଇଗଲାଣି, ମସଲା କରିବା। ଦେଖିନାହାନ୍ତି କେତେ ସୁନ୍ଦର କରି ମସଲା କଷି ଦେଇଛି, ମାଛ ମସଲା। ଆଉ ଟିକେ ପାଣି ଦେଇଦେବା, ମାଛଟା ପକାଇଦେବା, ମାଛ ମସଲା କରିଦେବା। ଏବେ ରୋଷେଇ କରୁଥିଲି ଯେ ଗୋଟେ ଇୟରିଙ୍ଗସଟେ ଭାଙ୍ଗିଗଲାଣି, ଦୁଇଟା ଯାକ ସେମିତି ସବୁ ଛାଡ଼ିଗଲାଣି। ଆଉ ଗୋଟେ ପଟୁ ଏମିତି ଗଳି ପଡ଼ିଲା ଯେ କେଉଁଠି ମୁଁ ଦାଣ୍ଡରେ କି ବାହାରକୁ ଯାଇଥିଲେ ଗଳି ପଡ଼ିଥାନ୍ତା। ପୁରା ଏମିତି ଛିଡ଼ିକିରି ଇଏ ଆସିଥିଲା। ମୋ ପୁଅ ଦେଖିଲା ବୋଲି ଇୟରିଙ୍ଗସଟା ମୁଁ କାଢ଼ିକି ସାଙ୍ଗେ ସାଙ୍ଗେ ରଖିଦେଲି। ଇୟରିଙ୍ଗସଟା ପୁରା ଛିଣ୍ଡି ଯାଇଛି, ଦୁଇଟା ପୁରା କାଢ଼ିଦେଲି। ଆଉ କାଲି ସାବିତ୍ରୀ ଅଛି, ଆଉ ଗୋଟେ ଇୟରିଙ୍ଗସଟେ ଲଗେଇଦେବି। ଆଉ କାନଟା ଖାଲି ଖାଲି ଲାଗୁଛି। ଏବେ ମସଲାରେ ଟିକେ ପାଣି ଦେଇକି ଫୁଟେଇ ଦେଇଥିଲି। ମସଲା ତ ଫୁଟିଗଲାଣି। ଏବେ ଡାଲଚିନି ଗୁଣ୍ଡ ଟିକେ ପକାଇଦେବା। ଏବେ ସବୁ ମାଛ ଗୁଡ଼ାକ ପକାଇଦେବା ମସଲାରେ। ହେଇଗଲା ଆମର ମାଛ ମସଲା ରେଡ଼ି। ଆଉ ଟିକେ ଫୁଟିବ, ତାପରେ ବନ୍ଦ କରିଦେବା। ଏବେ ତ ମୋର ମାଛ ମସଲା ରେଡ଼ି। ସବୁ ରୋଷେଇବାସ ତ ସରିଗଲା। ଭାତ, ଡାଲି, ମାଛ ମସଲା, ଆଉ ଏଠି କାକୁଡ଼ି ସାଲାଡ଼ କାଟିଛି, ଆମ୍ବ ଏଠି ଥୁଆ ହେଇଛି। ସବୁ ଖାଇଲା ବେଳେ ଖିଆ ହେବ। ଆଉ ଯିବା ଟିକେ ବଢ଼ାବଢ଼ି କରିବା। ସାବିତ୍ରୀ ପାଇଁକା ଶାଢ଼ୀ, ଚୁଡ଼ି ସବୁ କିଣିଛି। କେମିତି କ'ଣ ସବୁ କିଣିଛି କାଲି ପାଇଁକା। ଆଜି ତ ସାବିତ୍ରୀ ପୂର୍ବ ଦିନ, କାଲି ଯାଇକି ସପିଂ କରିକି ଆସିଛି ଚୁଡ଼ି ହେରିକା। ଆଉ ବଢ଼ିଆ ଶାଢ଼ୀ ବି ଆଣିଛି, ବଢ଼ିଆ ବ୍ଲାଉଜ୍ ବି ତିଆରି କରିଛି। ଆଉ ଦେଖିବା କେମିତି କ'ଣ କରିଛି ଶାଢ଼ୀ। ଏଇଟା ହେଉଛି ଚୁଡ଼ି ସବୁ ଆଣିଛି, ବଢ଼ିଆ ବଢ଼ିଆ ଚୁଡ଼ି ଆଣିଛି। ପୂଜା ପାଇଁ ସିନ୍ଦୁର, ବଢ଼ିଆ ନେଲ୍ ପଲିସ୍ଟେ ଆଣିଛି, ଅଳତା ବି ଆଣିଛି। ଆଉ ବଢ଼ିଆ କ୍ଲିପ୍ ଆଣିଛି। ଆଉ ବଢ଼ିଆ ମଲ୍ଟି କଲର୍ ଚୁଡ଼ି ଆଣିଛି ପିନ୍ଧିବା ପାଇଁ। ଆଉ ପୂଜା ପାଇଁ ଶଙ୍ଖା, ଆଉ ବଢ଼ିଆ କ୍ଲିପ୍ ଆଣିଛି। କ'ଣ କରିଲୁ ବଢ଼ିଆ ସୁନ୍ଦରିଆ କ୍ଲଚର୍। ଆଉ ଏଇଟା ଗୋଟେ ଡିଜାଇନ୍ କ୍ଲଚର୍। ଆଉ ମୋ କ୍ଲଚର୍ଟା ଗଲା 3-4ଟା କ୍ଲଚର୍ ଆଣିଛି। ଆଉ ସବୁ କାଠପାନିଆ, କଳାମାଳି, ଆଉ କ'ଣ ଅଳତା ପଟି ମୁଞ୍ଚା ରଖିଛି ତଳେ। ସେତକ ଆସିଲେ କାଲି ନେଇକି ଯିବି ପୂଜା କରିବାକୁ। ଏତକ ସବୁ ଚୁଡ଼ି ପତ୍ର କିଣା ହେଇଯାଇଛି। ଆଉ ବଢ଼ିଆ ଶାଢ଼ୀଟେ କରିଛି, ବଢ଼ିଆ ଶାଢ଼ୀଟେ କରିଛି। ଦେଖିବା କେମିତି ଶାଢ଼ୀ। ବଢ଼ିଆ ଲେସ୍ ଦେଇକିରି ବଢ଼ିଆକିରି ଗୋଟେ ବ୍ଲାଉଜ୍ଟେ ବନେଇଛି। ଆଉ ପୁରା ବେକ ସବୁ ଲେସ୍ ଦେଇକିରି କରିଛି। ଖୋସାପାଲି ବର୍ଡ଼ର ଅଛି। ଆଉ ଏଇ ଶାଢ଼ୀଟା ପାପା ସିଲ୍କ ଶାଢ଼ୀ ଗୋଟେ କରିଛି। ଦେଖିଦିଅନ୍ତୁ କେତେ ସୁନ୍ଦର ପାପା ସିଲ୍କ ଶାଢ଼ୀ। ପାପା ସିଲ୍କ ଶାଢ଼ୀ ଗୋଟେ ସାବିତ୍ରୀକି କାଲି ପିନ୍ଧିବି। ମୁଁ ଆପଣମାନଙ୍କୁ ସବୁ ସେୟାର କରିଦେଲି କେମିତି ଶାଢ଼ୀ କ'ଣ କରିଛି। ବଢ଼ିଆ କଲର୍ଟେ ହେଇଛି, ମେହେନ୍ଦି ଟାଇପ୍ର କଲର୍ଟେ, ଗୋଟେ ଶିଉଳି ଗ୍ରୀନ୍ ଟାଇପ୍ର କଲର୍ଟେ, କିନ୍ତୁ ବଢ଼ିଆ ହେଇଛି। ବ୍ଲାଉଜ୍କୁ ଶାଢ଼ୀ, ବଢ଼ିଆ ଶାଢ଼ୀଟେ କରିଛି। ଆଉ କାଲି ସାବିତ୍ରୀରେ କ'ଣ ଭିଡ଼ିଓ ପିନ୍ଧିଲେ ଶାଢ଼ୀଟାକୁ ବଢ଼ିଆ ଶାଢ଼ୀ ହେଇଛି। ଆପଣମାନେ ସବୁ କେମିତି ଶାଢ଼ୀ କ'ଣ କରିଛନ୍ତି ଦେଖିବା, ସମସ୍ତେ କେମିତି କ'ଣ କରିଛନ୍ତି ଦେଖିବା। ଶାଢ଼ୀ ବଢ଼ିଆ ହେଇଛି, ଶାଢ଼ୀଟା କିନ୍ତୁ ମସ୍ତ ହେଇଛି। ଏଇଟା କିନ୍ତୁ ମଉସା ମୋତେ କିଣିକି ଦେଇଛି ନା।
ଶାଢ଼ୀଟା ମନସା ଗୋଟେ କିଣିକି ଦେଇଛି, କହିଲା ସମସ୍ତେ ପାପା ସିଲ୍କ ଗୋଟେ ପିନ୍ଧୁଛନ୍ତି, ତୁ ଗୋଟେ ନେ ବୋଲି ଅର୍ଡ଼ର କରିକି ଆଣିଥିଲା। ଏଇଟା ମିଶୋରୁ ଅର୍ଡ଼ର କରିକି ଆଣିଥିଲା। ଆଉ ଏଇଟା ହେଉଛି 1000 ଟଙ୍କା ପଡ଼ିଥିଲା। ଏବେ ସବୁ ଦିଅଙ୍କ ପାଇଁକା ସବୁ ଜିନିଷ ଆସିଯାଇଛି। ମୋର ଟିକିଲି ସବୁ, ଆଉ ଦିଅଙ୍କର ଶଙ୍ଖା, ସିନ୍ଦୁର, କାଠପନିଆ, କଳା ମାଳି ସବୁ ମନସା ରଖିଥିଲା, ପଛରେ ଆଣିକି ଦେଇଛି। ଆଉ ଏତକ ଜିନିଷ ସବୁ ପୂଜା ପାଇଁକା ଆଉ ଠାକୁରଙ୍କ ପାଇଁକା ସବୁ ଶଙ୍ଖା ସିନ୍ଦୁର ସବୁ ନେଇଛି, ଦିଅଙ୍କ ପାଖରେ ଲାଗି ହେବ।